ସରସ୍ୱତୀ ପୂଜା ଅଛି, ସ୍କୁଲ ଯିବାର ଅଛି ଆଜି। ତେଣୁ ଅରୁଆ ଭାତ ଡାଲମା ଟିକେ କରିଦେଇକି ସ୍କୁଲ ଯିବି ଆଜି। ବେଳାବେଳେ ଯାଇ ବେଳାବେଳେ ଆସିଲେ ଛୁଆଟା ପୁଣି ଘର ପ୍ରତିଷ୍ଠା ଅଛି, ସେଠିକି ଯିବାକୁ ପଡ଼ିବ। ଆଜି ଅପାମାନଙ୍କର କେତେଟା ଡିମାଣ୍ଡ ବି ଅଛି। କାହାର ହଳଦୀ ନେବି, କାହାର ଆଚାର ନେବି, ଆଉ କ'ଣ ତୁଳସୀ ଗଛ, ମଞ୍ଜି। ମୁଁ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ ଏଗୁଡ଼ା ସବୁ କମନ୍ ଜିନିଷ ଥିଲା। ଡେଲି କାହାର କିଛି ନା କିଛି ଗୋଟେ ଡିମାଣ୍ଡ ଥାଏ। ଆଉ ଯେହେତୁ ଯାଉନି, ଯେଉଁଦିନ ଯାଉଛି ଫଙ୍କସନ୍ରେ ତାଙ୍କୁ ଟିକେ ନେଇ ଦେଇ ଦେଉଛି ଆଉ। ଏଇଟା ନୀତିଦିନିଆ କଥା ଥିଲା। ମୋତେ ବି ଏତେ ଖୁସି ଲାଗେ ମଞ୍ଜିଟା ନେଇକି ଗୋଟେ କିଏ ଗଛ ଲଗେଇକିରି ଯଦି ଗଛ ଲଗେଇବାର ପ୍ରେରଣା ପାଇବ, ଆଉ ଗୋଟେ ଫଳ ପାଇବ। ଆଉ କଖାରୁ ଫୁଲ ବି କେତେ ଅଛି। ସବୁଦିନ ତ ମୁଁ ଖାଉଛି, ଆଜି ବାପା ପାଇଁ କାହାକୁ ଗୋଟେ ଜଣଙ୍କ ପାଇଁ କାହାକୁ ତ ହେବ। କଖାରୁ ଫୁଲ ତ ସମସ୍ତଙ୍କୁ ଦେଇ ହେବନି, କାହା ପାଇଁ ଗୋଟେ କଖାରୁ ଫୁଲ ନେଇଯିବି। ବହୁତ ଗୁଡ଼ାଏ ଆଜି ଫୁଟିଛି, ଆଜି 20ଟା ଖଣ୍ଡେ ବାହାରିବ କଖାରୁ ଫୁଲ, ତାକୁ ନେଇଯିବି। ଏତେ ବିନ୍ ବାହାରିଲା, ୟାକୁ ଜଣ ଆପଣଙ୍କ ପାଇଁ ନେଇଯିବେ ଆଉ। କେତେ ଗୁଡ଼ା ବିନ୍ ଏତେକ କଖାରୁ ଫୁଲ ଆଉ ଏତିକ ବିନ୍ ବାହାରିଲା, ନେଇଯିବା ଆଉ। ମଞ୍ଜି ଟିକେ କାହାର କ'ଣ ନେଇଯିବା। ଏଇଟା ବିନ୍ ମଞ୍ଜିଟା ଏଇଥିରୁ ନେଇଯିବା। ଦୁଇଟା ତିନିଟା ଗଛ ଲଗେଇଲେ କେତେ କଥା, ନେବେ ଯଦି ନଗେଇବେ ତ ଭଲ କଥା। ଏତିକି ଅଛି, ଜହ୍ନିଟା ଘରେ ଅଛି। ଶାଗ ମଞ୍ଜି, ଏଥିରେ ବି ବିନ୍ ମଞ୍ଜି ଅଛି। ଶାଗ, ଖଡ଼ା ଶାଗ ଦୁଇଟା। ସବୁ ମଞ୍ଜି ଅଛି, ଖାଲି ଗଛ ଉଠିଲେ ହେଲା। ଗଛ ତ ଉଠୁନି ଆଉ। ଲାଉ ମୋର ତ ଉଠୁନି, ଦେଖାଯାଉ ଆଉ କାହା ବାରିରେ କାଳେ ଫଳିବ। ଲାଉ ଜମା ହେଉନି, ମୋତେ ଭାରି ପସନ୍ଦ ଲାଉ, କାହିଁ ଜମା ହେଉନି। ଯଦି ଗଛ ଉଠୁଛି କିନ୍ତୁ ଫଳ ହେଉନି। ସରିଗଲା ପୁରା, ଆଉ ଗୋଟେ ଦୁଇଟା ଅଛି। ଜହ୍ନିଟା କଟା ହେଇନି, ଆଉ ଜହ୍ନି ଅଛି, ଏଇଟା ଅଛି, କଟା ବାଲା ଅଛି। ଆଉ କ'ଣ ରହିଲା, ଭେଣ୍ଡି, ଏଇଠି ଆଉ ଗୋଟେ ଅଛି, ଝୁଡ଼ଙ୍ଗ। ଏଥିରେ 5 ଖଣ୍ଡେ ମଞ୍ଜି ଅଛି। ଶାଗ
एंट्रेंस में जो क्लास क्वेश्चन सब क्लास न थाए समस्त कौन कर कौन है करुच कौन प्रदान कर दे दे हाथ दे दे मु तलू जाए देखा नहीं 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 पापा हरि भाई अच्छा हरि भाई अच्छा समस्ते मजा करो कौन कौन अपा कौन कर देखलु ये भाई एत अच्छी से दे 100 लोक पाइबे आउ कि ना जा अपा कासना बड़ पाऊँ देखुनी केतल जीव सुलोचना बा सुलोचना बा नाई भोग कहीं भोग कौन आसुन कौन एमती भोग दौच Om